କାଇଁ ସେ କାଇଁ ସେ କୋଉଠି କାଇଁ ସେ କେତେ କ୍ଷେତ ଦେଖି ଏଇ ନେଉଳକୁ ଏଇ ପୁରା ଠିଆ ହେଇଛି ଏଇ ନେଉଳ ଆଇଲା ଆମ ନେଉଳ ସେ ତମ ନେଉଳ ଦେଖୁନ ଛୋଟିଆ ଦୂରେ ପକେଇ ଦୂରେ ସେ ନେଉଳ ପଳେଇବ ନେଉଳ ଯାଉନି ନେଉଳ ବା ଘର ପୋଷା ଲିଟୁ ନେଉଳ ଛକିଛି ଆଉ ସେ ସେଇଆକୁ ଦେଖିକି ହେଲା କିମ୍ବା ସେ କୋଉଠୁ ଆଇଲା କିମ୍ବା ଘର କୁଆଡେ ଆଇଲା କିମ୍ବା ଯା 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 ସେ କୁଆଡେ ଆଇଲା କୁଆଡେ ଆଇଲା କଳୁ ହରି ହରି ବୋଲ ନେଉଳଟା ତମେ ମାରିଦବ ବୋଧେ ବୋଉ ଦେଖୁନୁ କେଡ଼େ ଦେବ ମାନେ ତଣ ସେ ନେଉଳ କୋଉଠି ମନା ହଉଛି ମା ଟିକେ ଧୂପ ଝୁଣା ହଳଦୀ ପାଣି ଥବ ଟିକେ ପକେଇ ଦିଅ ଯା ପଳା ଯା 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 ପଳା ପଳେଇ ଯା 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 ପଳା ନେଉଳକୁ ପାଟି କର ନେଉଳ ଏ ଗୁଡୁ ପଳା ଛଡେ ଗୁଡୁ ଦେଖ ରେ ହେଇ ଦେଖ ନେଉଳ ସାଡେ ପଳେଇଲେ ସେ ଛଣ ଦା ଯା ପଳା ଯା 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 ପଳା ଯା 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 ପଳା ଯା ପଳେଇ ଯା ପଳା ପଳା ଯା ରୋଲ କାଇଁ ଯାଉନୁ ଫଟ ଯାଉଛୁ ତମେ ପଳେଇ ଆସ ଠିଆ ହୁଅନି ନେଉଳ ଅଛି ବା ଆଡୁ ପଳେଇ ସେ ବୁଲି ବାଲିକି ଅନକୁ ଜାଣିପାରୁନୁ ହଁ ସେ ରାଗ ମୁଣ୍ଡରେ ଅଛି ସେ ରାଗ ମୁଣ୍ଡରେ ଅଛି ବାଛୁରୀକି ଫିଟେଇ ଦିଅ ବାଛୁରୀ ଫିଟେଇ ଦିଅ ନେଉଳ ଉପରେ ରାଗ ବାଛୁରୀ ଦିଟା ନେଇଯାଅ ନେଉଳ ଉପରେ ରାଗ ତମ ଆମମାନଙ୍କୁ ଦେଖି ରାଗ ନୁହଁ ତାଙ୍କ ନେଉଳକୁ ରାଗ ନେଉଳ କରୁଛି ତ ନେଉଳ ତାକୁ ହଇରାଣ ଆଟା କରୁଛି ସେ ପାଇଁ ସେ ନେଉଳ ଉପରେ ରାଗ ହଁ ନେଉଳ ପାଇଁ ପ୍ରଭୁ ଯାଅ ତୁମେ ଆଉ କାହିଁ ଇଏ କରୁଛ ସେ ନେଉଳ ବାହାରିଲା ସେଠି ସିଏ ବା ପଳଉ ନାହିଁ ସିଏ ଠିଆ ହେଇଛି କିଏ କା ଇଏ ଛାଡ଼ିବ ଚେଲା ଉଠେଇକି ଫଟୋ ରଖିଲାନି ନେଉଳ ଯେମିତି କହୁଛି ହାମ୍ବଡା ସିଏ ସେମିତି କହୁଛି ହାମ୍ବଡା ଯାଅ ପ୍ରଭୁ ତମେ ଯାଅ ଏଇ କଲା